ଖୋଳିକି ବାହାର କରନ୍ତୁ। ଆମେ ତ ହିଣ୍ଟସ ଦେଇଦେଲୁ ରାଜନୈତିକ। 183 ଜଜଙ୍କ ଆଗରେ ବୟାନ ରେକର୍ଡ କରାଯାଇଛି। ପୋଲିସ ଏବେ ମାନେ ପୁରା କ୍ଲିୟର କରୁଛି ଯେ ବୟାନ ରେକର୍ଡ କରାଯାଇଛି, ତା ଭିତରେ ଅନେକ ଡିଜିଟାଲ ଏଭିଡେନ୍ସ ମଧ୍ୟ ସିଜର କରାଯାଇଛି। ହଁ, ସେଟା କୋର୍ଟ ଉପରେ ଆମର ଅଛି। କୋର୍ଟ ଯାହା ନ୍ୟାୟ ଦବ, ଆମେ ସେଟାକୁ ସହମତ କରିବୁ। ଏଫଆଇଆର ଯୋଉ ଦେଇଥିଲୁ, ସେ ଏଫଆଇଆର ରେ କଣ ସେ ପୋଲିସ କଣ ନ୍ୟାୟ ଦେଇଛି ଆମକୁ? କଣ FIR? କେତେଟା ଲକ୍ଷ୍ମୀ ସାଗରରେ ଆପଣ ଏଫଆଇଆର ଦେଇଛନ୍ତି? ଆମେ ଇତିଶ ପ୍ରଧାନ ନାଁରେ ଗୋଟେ ଭିଡିଓ, ଫଟୋ ଭାଇରାଲ ହେଇଥିଲା। ମୋ ହଜବେଣ୍ଡ ନାଁରେ ମୁଁ ଏଫଆଇଆର ଦେଇକି ଯାଇଥିଲି। ଏ କନସ୍ପିରେସି ପଛରେ କଣ ସେମାନେ ଅଛନ୍ତି? ନିଶ୍ଚିନ୍ତ ଆଉ କାହା ଅଛନ୍ତି। କାହା ନାଁରେ ଆପଣ କମ୍ପ୍ଲେନ ଦେଇଛନ୍ତି? ଇତିଶ ପ୍ରଧାନ ନାଁରେ ଦେଇଥିଲି ଏଫଆଇଆର। ଆଉ ଅର୍ଚ୍ଚନା ନାୟକ କାଉଣ୍ଟର କେସ୍ ଦେଇଥିଲେ। ମୋ ହଜବେଣ୍ଡ ନିଜେ ଆସିକି ଏଠି ଦେଇଥିଲେ। କାହିଁ ତାର କଣ ଅଛି? ତାର କଣ ମାନେ ଆମକୁ କଣ ନ୍ୟାୟ ଦେଇଛନ୍ତି ପଚାରନ୍ତୁ, ସେପଟୁ ବୁଲିକି ପଚାରନ୍ତୁ ଟିକେ। ଆଜ୍ଞା, ସେମାନଙ୍କ ନାଁରେ ଏଫଆଇଆର ହେଇଛି ବୋଲି ପୋଲିସ ଏଫଆଇଆର ହେଇଛି। ଏଫଆଇଆର ହେଇଛି ଯେ ତାର କାହିଁ? ସେମାନେ କାହାନ୍ତି? କନସ୍ପିରେସି ପଛରେ କିଏ କିଏ ଅଛନ୍ତି ବୋଲି କହୁଛନ୍ତି ଆପଣ ମାନେ? ନା, ଆମର ଆଉ କିଛି କହିବାର ନାହିଁ। ଆପଣ ମାନେ ବୁଝିପାରୁନାହାନ୍ତି ଆ ପଛରେ କିଏ କିଏ ଅଛନ୍ତି। ଆପଣ ଏବେ ଖୋଳିକି ବାହାର କରନ୍ତୁ। ଆମେ ତ ହିଣ୍ଟସ ଦେଇଦେଲୁ ରାଜନୈତିକ ଷଡଯନ୍ତ୍ର। ଆପଣ ଏବେ ରାଜନେତା ମାନଙ୍କୁ ଖୋଜିକି ବାହାର କରନ୍ତୁ। ଆପଣ ମାନେ ରିପୋର୍ଟର, ଆପଣ ମାନେ ଏବେ ସବୁଠି ପହଞ୍ଚି ପାରିବେ। ଆମେ ଯୋଉଠି ନ ପହଞ୍ଚି ପାରିବୁ, ଆପଣ ମାନେ ଭଲରେ ପହଞ୍ଚି ପାରିବେ। ରାଜନୈତିକ ଷଡଯନ୍ତ୍ର ମାନେ କଣ? ଆଉ ଆପଣ ରିପୋର୍ଟର ଭାଇ ମାନେ ମୋଠୁ ଅଧିକ ବାୟାନାକୁ ଜାଣିଥିବେ। ଆଉ ସିଏ ଆପଣଙ୍କ ସହିତ କେତେ ସହଯୋଗ କରିଛନ୍ତି, ଆପଣ ତାଙ୍କଠୁ କୋଉ ପ୍ରକାର ହେଲ୍ପ ପାଇଥିବେ? ପୋଲିସ କହୁଛି ଯେ ଏଇ ମାମଲାରେ ସହଯୋଗ କଲେନି, ଫେରାର ହେବା ପାଇଁ ବସିଲେ। ଏଇଟା କିଛି ସତ ଫେରାର କି? ହେଇନାହାନ୍ତି। ସିଏ ଯୋଉ ଜାଗାକୁ ଯାଇଥିଲେ କାମରେ, ସେ କାମରୁ ପହଞ୍ଚି ପାରିନାହାନ୍ତି। ପୋଲିସ କିନ୍ତୁ ସେଇଠି ତାଙ୍କୁ ସେ କହିବେ, ନିଶ୍ଚିନ୍ତ ତ କହିବେ। ତାଙ୍କ କହିବାଟାକୁ ତ ଆମେ ବଦଳି ପାରିବୁନୁ। ସିଏ ବାହାରକୁ ଯାଇଥିଲେ, ଏ ଜିନିଷଟା ହେଲା, ସିଏ ଫେରି ପାରିଲେନି, ତାଙ୍କ ପାଖରେ କିଛି ଯୋଗାଯୋଗ ଆପଣଙ୍କର ଆଶା ନଥିଲା। ଅଛି ସମ୍ପୂର୍ଣ୍ଣ ଘଟଣା ସତ୍ୟାସତ୍ୟ ପଦାକୁ ଆସିବ? ନିଶ୍ଚିନ୍ତ। ଆପଣ ମାନେ ନିଜେ ନିଜେ ସରେଣ୍ଡର, ନିଜେ ଫୋନ କରିକି ଧରା ପକେଇଛନ୍ତି ସେଗୁଡା। ସିଏ ନିଜେ ଡାକିଛନ୍ତି, ଏମାନେ ଯାଇକି ଆଣିଛନ୍ତି। ତାକୁ ଆଣୁନାହାନ୍ତି ସାମ୍ନାକୁ। ମୁଁ ତ ସେ ଝିଅ ନୁହେଁ ନା। ଆପଣ ସେ ଝିଅକୁ ଏଇଠିକି ସାମ୍ନାକୁ ଆଣନ୍ତୁ। ଆପଣ ମାନେ ପ୍ରଶ୍ନ କରନ୍ତୁ, ସେ ଯଦି ନାବାଳିକା ଗୋଟେ ଥିଲାବେଳେ କଣ ପାଇଁ ଗୋଟେ ଆଜ୍ଞା। ଝିଅ 17 ବର୍ଷରେ କଥା ହଉଛି ଯେ ଇଏ ଏତେ ଦିନ ପରେ ତାଙ୍କୁ କିଏ ଫୁସଲେଇକି ଆଣିକି ଏଠି ଗୋଟେ କନସ୍ପିରେସି ତିଆରି କରୁଛି ବୋଲି ଆପଣଙ୍କୁ ଆପଣ ଅଭିଯୋଗ? ଏଇଟା ରାଜନୈତିକ ଷଡଯନ୍ତ୍ର ଥରେ କୁହାହେଲା। କୋଉ ରାଜନୈତିକ ରାଜନୈତିକ ଦଳ କରିଛି ବୋଲି ଆପଣ? କୋଉ ଦଳ କରିଛି, ସେଟା ଆପଣ ଖୋଳିକି ବାହାର କରନ୍ତୁ। ଠିକ ଅଛି, ତାଙ୍କ ଛବି ବଦନାମ କରିବା ପାଇଁ। ନିଶ୍ଚିନ୍ତ। ଏଇଟା ଗୋଟେ ମୋ ସ୍ୱାମୀ ଆଜି କୌଣସି ଇଏରେ ନଥାଉ, କିନ୍ତୁ ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଇଟା ଆଜି ନ ହଉ କାଲି ହବ। ଏଇଟା ଆମକୁ 100ରୁ 100% ଜଣା ଥିଲା। ଯେହେତୁ ଇଲେକ୍ସନ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କୋର୍ଟ ଉପରେ, ଆମକୁ ନ୍ୟାୟ ମିଳିବ। ଆଉ ଏ ସତ୍ୟତା ଏମିତି ଦିନେ ଆପଣ ଯୋଉ ଦିନ ନ୍ୟାୟ ମିଳିବ, ଆପଣଙ୍କୁ ମୁଁ ଡାକିକି ପ୍ରେସ କନଫରେନ୍ସ କରେଇବି। ଠିକ ଅଛି। ହେଲା।